ନଭେମ୍ବର 15 କୁ ଜନଜାତୀୟ ଗୌରବ ଦିବସ ରୂପେ ପାଳନ। ବିଶ୍ରା ମୁଣ୍ଡାଙ୍କ ତ୍ୟାଗ ଓ ବଳିଦାନକୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ। ଆଦିବାସୀ ଜନଜାତିଙ୍କ ଅବହେଳା ନେଇ ପୂର୍ବ ସରକାରଙ୍କୁ କଳା ସମାଲୋଚନା। ଆଦିବାସୀ ସଂସ୍କୃତିରୁ ଦେଶକୁ ମିଳିଛି ଶିକ୍ଷା। ଦେଶ ଗଠନରେ ଆଦିବାସୀ ପରମ୍ପରାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ନୂତନ ପିଢ଼ିକୁ ପ୍ରେରଣା ଦେବ ଜନଜାତିଙ୍କ ବଳିଦାନ। ନଭେମ୍ବର 15 ଆଦିବାସୀ ସମ୍ପ୍ରଦାୟର ମହାନ ନେତା ଭଗବାନ ବିଶ୍ରା ମୁଣ୍ଡାଙ୍କ ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଝାଡ଼ଖଣ୍ଡର ରାଞ୍ଚିସ୍ଥିତ ଭଗବାନ ବିଶ୍ରା ମୁଣ୍ଡା ସ୍ମୃତି ଉଦ୍ୟାନ ତଥା ସ୍ୱାଧୀନତା ସଂଗ୍ରାମୀଙ୍କ ସଂଗ୍ରହାଳୟ ଉଦ୍ଘାଟନ କରିବା ସହ ଏହି ଦିନକୁ ପୂର୍ବ ଘୋଷଣା ଅନୁଯାୟୀ ଜନଜାତୀୟ ଗୌରବ ଦିବସ ରୂପେ ପାଳନ କରିଛନ୍ତି। ଏହା ସହିତ ଭୋପାଳ ଗସ୍ତ କରି ସେଠାରେ ଜନଜାତି ଲୋକଙ୍କ ଉଦ୍ଦେଶ୍ୟରେ ଅନେକ ପ୍ରକଳ୍ପ ଉଦ୍ଘାଟନ କରିବା ସହିତ ସେମାନଙ୍କ ଶିକ୍ଷାର ପ୍ରସାର ପାଇଁ 50 ଏକଲବ୍ୟ ମଡେଲ ସ୍କୁଲର ମଧ୍ୟ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ଓଡ଼ିଶାର ନବରଙ୍ଗପୁର ସହ ଅନ୍ୟାନ୍ୟ ଜିଲ୍ଲାରେ 12 ଏକଲବ୍ୟ ବିଦ୍ୟାଳୟର ଶିଳାନ୍ୟାସ କରାଯାଇଛି। ଜନଜାତି ଗୌରବ ଦିବସ ଉପଲକ୍ଷେ ଭୁବନେଶ୍ୱର ପିଏମ୍ଜି ଛକରେ ଏବିଭିପି ପକ୍ଷରୁ ଏକ ରାଲି ବାହାରିଥିଲା। ଏଇଟା ବହୁତ ବଡ଼ ଗର୍ବର କଥା, ଗୌରବର କଥା। ଭଗବାନ ବିର୍ସାଙ୍କୁ ଆମେ ଭଗବାନ ବୋଲିକିରି ମାନୁ। ସେ ମନୁଷ୍ୟ ନଥିଲେ, 25 ହିଁ ବଞ୍ଚିଥିଲେ, କିନ୍ତୁ 25 ଭିତରେ ସେ ଇଂରେଜ ସରକାରକୁ ଯେଉଁ ପ୍ରକାର ଟକ୍କର ଦେଇଥିଲେ, ଲଢ଼େଇ କରିଥିଲେ। ଦୁର୍ଭାଗ୍ୟର କଥା ଯେ ସ୍ୱାଧୀନତା ପରେ ପରେ ଯେଉଁ ଇତିହାସ ଲେଖା ହେଲା, ଏ କଥାକୁ ଉଲ୍ଲେଖ କରାହୋଇନଥିଲା, ଏ କଥାକୁ ଉଜାଗର କରାହୋଇନଥିଲା। ଏବେ ଭାରତୀୟ ଜନତା ପାର୍ଟି ସରକାର ଅଟଳ ବିହାରୀ ବାଜପେୟୀଙ୍କର ପରେ ପରେ ନରେନ୍ଦ୍ର ମୋଦି ତାକୁ ଧ୍ୟାନ ଦେଉଛନ୍ତି। ଜନଜାତି ସମ୍ପ୍ରଦାୟର ବୀରତ୍ୱର ଗାଥା ଆଜି ବି ଦେଶର ସମସ୍ତ ନାଗରିକଙ୍କୁ ପ୍ରେରଣା ଦେଇଛି। ଜନଜାତି ସଂସ୍କୃତି ଓ ସ୍ୱାଧୀନତା ପାଇଁ ସେମାନଙ୍କର ଅବଦାନ ଚିରସ୍ମରଣୀୟ ହୋଇ ରହିବ। ଭଗବାନ ବିଶ୍ରା ସମାଜ ପାଇଁ ଜିଇଁଥିଲେ, ଦେଶ ପାଇଁ, ସଂସ୍କୃତି ପାଇଁ ଜୀବନ ଉତ୍ସର୍ଗ କରିଥିଲେ ବୋଲି ଏହି ଅବସରରେ କହିଛନ୍ତି ପ୍ରଧାନମନ୍ତ୍ରୀ। ବିଶ୍ରା ମୁଣ୍ଡାଙ୍କ ବୀରତ୍ୱର କାହାଣୀ, ତାଙ୍କର ତ୍ୟାଗ ଓ ବଳିଦାନ ରାଷ୍ଟ୍ରୀୟ ଆଶା ଓ ଗୌରବ ଉଜାଗର କରିବାର ଏକ ଅବସର। ଦେଶର ଆଦିବାସୀ ସଂସ୍କୃତି ଓ ପରମ୍ପରାକୁ ଭାରତ ସରକାର ଓ ଆଇନ ଅଧିକ ସମ୍ମାନ ଦେବ। ସେମାନଙ୍କର ଉନ୍ନତି ପୁରା ସମାଜର ଉନ୍ନତି ବୋଲି ଏହି ଅବସରରେ କହିଛନ୍ତି ପ୍ରଧାନମନ୍ତ୍ରୀ। ଆଦିବାସୀ କଳା ସଂସ୍କୃତି କୁ ଦେଶ କେ ଜନ ଜନ ତକ ପହଞ୍ଚାନେ କେ ଲିଏ ନୟେ ଇନୋଭେଟିଭ ତରିକେ କେ ବି ଖୋଜ କର ସକତେ ହୈ। अब ये हमारी जिम्मेदारी है कि अपनी प्राचीन विरासत को, अपने इतिहास को नई चेतना दे। और आत्मनिर्भरता का सपना देखा था, आज देश भी इसी संकल्प को लेकर के आगे बढ़ रहा है। यहाँ पर प्रधानमंत्री मध्य प्रदेश भोपाल जामपुरी मैदान रू जनजातीय गौरव दिवस अवसर रे ଜନଜାତିର ଲୋକମାନଙ୍କୁ ସମ୍ବୋଧନ କରି ଦେଶ ଗଠନରେ ସେମାନଙ୍କର ଅବଦାନକୁ ସ୍ମରଣ କରିଥିଲେ। ପୂର୍ବ ସରକାର ଆଦିବାସୀଙ୍କ ଅବଦାନକୁ ଅଣଦେଖା କରିଛନ୍ତି, ନିଜର ରାଜନୈତିକ ସ୍ୱାର୍ଥ ପାଇଁ ଜନଜାତିର ଲୋକଙ୍କୁ ଆବଶ୍ୟକତା ମୁତାବକ ସହାୟତା ମିଳିନଥିବାରୁ ପୂର୍ବ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ଅନ୍ଧେରେ ରଖନେ କି ଭରପୁର କୋସିସ କି ଗଈ ଔର ଅଗର ବତାୟା ଭି ଗୟା तो बहुत ही सीमित दायरे में जानकारी दी गई। ऐसा इसलिए हुआ क्योंकि आजादी के बाद दशकों तक जिन्होंने देश में सरकार चलाई, उन्होंने अपनी स्वार्थ भरी राजनीति को ही प्राथमिकता दी। ଏହି ଅବସରରେ ଭୋପାଳରେ ଏହି କାର୍ଯ୍ୟକ୍ରମରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ରାଜ୍ୟପାଳ ମଙ୍ଗୁଭାଇ ପଟେଲ, କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ ନରେନ୍ଦ୍ର ସିଂ ତୋମାର ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।